କାର ସବୁ ସତ୍କାର କରିବ ମାଛିର ଗୋଟେ ପୋଇ ଗଲେ ଆଉ ଆଣିବ ବର୍ଷା ମାଛି ମୋ ବୋଲି ଇଏ ପୁରା ମନ ଧ୍ୟାନ ଦେଇକି ପିଉଛି ବର୍ଷା ବର୍ଷି ଦେବ ଅଭ୍ୟାସ ହେଇଗଲା ବହୁତ ଥର ନୂଆ ନୂଆ ଯେତେବେଳେ ଆମେ ଏଠି ଆସିଲୁ ପିଇବା ପାଇଁ ବେଶୀ ଗରମ ସେ ପିଇଦେବ ମୋର ଏମିତି ଆଜି ମନାର ମୋବାଇଲ ଭିଡ଼ିଓରେ ବେଶୀ ଖାଲି ମୋଡ଼ା ବେଶୀ ଆସୁଛି ମୁଁ ଟିକେ ମତେ ମୁଟି କହିଲେ ବି ଚଳିବ ଏଇ ସୁନ୍ଦର ଏଇଠି ଦେଖ ସ୍ଲିମ୍ କରା କହିଛ